ପ୍ରଭୁ, ମୋ ଭଳି ଶରଣାଗତ ଭକ୍ତମାନଙ୍କ ନିମନ୍ତେ ଆପଣ ହିଁ ହେଉଛନ୍ତି ଆତ୍ମା ଓ ଆଶ୍ରୟ। ଆପଣଙ୍କର ସବୁ ଲୀଳାବତାର ପ୍ରାଣୀମାନଙ୍କର ଅଭିଦୟ ନିମନ୍ତେ ହିଁ ଅଭିପ୍ରେତ ହୋଇଥାଏ। ତଥାପି ଆପଣ କେଉଁ ଉଦ୍ଦେଶ୍ୟରେ ଏହି ମତ୍ସ୍ୟରୂପ ଧାରଣ କରିଛନ୍ତି ମୋର ତାହା ଜାଣିବାକୁ ଇଚ୍ଛା ହେଉଛି। ହେ ରାଜବଲୋଚନ, ଦେହାଦି ଅନାତ୍ମ ପଦାର୍ଥରେ ଏହା ମୋର ବୋଲି ଅଭିମାନ ରଖିଥିବା ସଂସାରୀ ଲୋକଙ୍କର ଆଶ୍ରୟ ନେଲେ ତାହା ଯେପରି ନିରର୍ଥକ ହୋଇଯାଏ, ଆପଣଙ୍କ ଚରଣରେ ନିଆଯିବା ଆଶ୍ରୟ ସେପରି ନିରର୍ଥକ ହୋଇଯାଏ ନାହିଁ। କାରଣ ଆପଣ ହେଉଛନ୍ତି ସମସ୍ତଙ୍କର ଅହେତୁକ ପ୍ରେମୀ, ପରମ ପ୍ରିୟତମ ଏବଂ ଆତ୍ମା। ଆପଣ ଏବେ ଯେଉଁ ରୂପ ଧରି ମୋତେ ଦର୍ଶନ ନେଇଛନ୍ତି ତାହା ହେଉଛି ବଡ଼ ଅଦ୍ଭୁତ। ସେ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନ ତାଙ୍କର ଅନନ୍ୟ ପ୍ରେମୀ ଭକ୍ତମାନଙ୍କୁ ଅତ୍ୟନ୍ତ ପ୍ରେମ କରନ୍ତି, ତେଣୁ ସେ ତାଙ୍କର ପ୍ରିୟ ଭକ୍ତ ରାଜର୍ଷି ସତ୍ୟବ୍ରତଙ୍କର ଏହି ପ୍ରାର୍ଥନା ଶୁଣି ତାହାଙ୍କର ପ୍ରିୟ କାର୍ଯ୍ୟ ଓ ହିତ କରିବା ନିମନ୍ତେ ଏବଂ ନିଜେ କଳ୍ପାନ୍ତକାଳୀନ ପ୍ରଳୟ ପୟଧିରେ ବିହାର କରିବା ନିମନ୍ତେ ତାଙ୍କୁ କହିଲେ, ହେ ସତ୍ୟବ୍ରତ, ଆଜିଠାରୁ ସପ୍ତମ ଦିନ ପରେ ଭୂଲୋକ ଆଦି ତିନି ଲୋକ ପ୍ରଳୟ ସାଗରରେ ବୁଡ଼ିଯିବ। ପ୍ରଳୟକାଳୀନ ଜଳରେ ତିନି ଲୋକ ବୁଡ଼ି ଯାଉ ଯାଉ ମୋ ପ୍ରେରଣାରେ ତୁମ ପାଖକୁ ଗୋଟିଏ ବିରାଟ ନୌକା ଚାଲିଆସିବ। ସେତେବେଳେ ତୁମେ ସକଳ ପ୍ରାଣୀଙ୍କର ସୂକ୍ଷ୍ମ ଶରୀରକୁ ଘେନି ସପ୍ତର୍ଷିଙ୍କ ସହିତ ସେହି ନୌକାରେ ଚଢ଼ିଯିବ ଏବଂ ସମସ୍ତ ଧାନ୍ୟ ଶସ୍ୟର ତଥା ଛୋଟ ବଡ଼ ଅନ୍ୟ ବିଭିନ୍ନ ପ୍ରକାର ଉଦ୍ଭିଦର ବୀଜ ମଧ୍ୟ ସାଥିରେ ନେଇ ଆସିବ। ସେତେବେଳେ ସବୁଆଡ଼େ କେବଳ ମହାସାଗରର ଲହରୀ ଖେଳୁଥିବ, ଆଲୋକ ନଥିବ, କେବଳ ଋଷିମାନଙ୍କର ଦିବ୍ୟ ଜ୍ୟୋତି ହିଁ ରହିଥିବ ଓ ସେହି ଜ୍ୟୋତି ସାହାଯ୍ୟରେ କୌଣସି ପ୍ରକାର ବ୍ୟସ୍ତ ନ ହୋଇ ତୁମେ ସେହି ବିଶାଳ ନୌକାରେ ବସି ଚତୁର୍ଦିଗରେ ବିଚରଣ କରିବ। ଯେତେବେଳେ ପ୍ରଚଣ୍ଡ ବାତ୍ୟା ଫଳରେ ନୌକା ଟଳମଳ ହେବାକୁ ଲାଗିବ, ସେତେବେଳେ ମୁଁ ଏହି ରୂପରେ ତୁମ ପାଖକୁ ଆସିବି। ତୁମେମାନେ ବାସୁକି ନାଗ ଦ୍ୱାରା ସେହି ନୌକାକୁ ମୋ ଶୃଙ୍ଗରେ ବାନ୍ଧିଦେବ। ହେ ସତ୍ୟବ୍ରତ, ତାପରେ ବ୍ରହ୍ମାଙ୍କର ରାତି ନ ବିତିବା ପର୍ଯ୍ୟନ୍ତ ଋଷିମାନଙ୍କ ସହିତ ତୁମେ ବସିଥିବା ସେହି ନୌକାକୁ ଟାଣି ଟାଣି ସମୁଦ୍ରରେ ବିଚରଣ କରିବି। ସେତେବେଳେ ତୁମର ଜିଜ୍ଞାସା ଅନୁସାରେ ମୁଁ ତୁମକୁ ଉପଦେଶ ଦେବି। ମୋ ଅନୁଗ୍ରହରୁ ମୋର ପରମ ବ୍ରହ୍ମ ନାମର ବାସ୍ତବିକ ମହିମା ତୁମ ହୃଦୟରେ ପ୍ରକଟ ହୋଇଯିବ ଏବଂ ତୁମେ ତାହା ଯଥାର୍ଥ ରୂପରେ ଜାଣିପାରିବ। ରାଜା ସତ୍ୟବ୍ରତଙ୍କୁ ଏପରି ଆଦେଶ ଦେଇସାରି ଭଗବାନ ଅନ୍ତର୍ଦ୍ଧାନ ହୋଇଗଲେ। ତେଣୁ ଯେଉଁ ସମୟ ପର୍ଯ୍ୟନ୍ତ ପ୍ରତୀକ୍ଷା କରିବାକୁ ଭଗବାନ ଆଜ୍ଞା ଦେଇଥିଲେ, ରାଜା ସତ୍ୟବ୍ରତ ସେହି ସମୟକୁ ପ୍ରତୀକ୍ଷା କରି ରହିଲେ। କୁଶମାନଙ୍କର ଅଗ୍ରଭାଗ ପୂର୍ବ ଦିଗକୁ ରଖି ସେହି କୁଶାସନରେ ରାଜର୍ଷି ସତ୍ୟବ୍ରତ ପୂର୍ବତର ଦିଗକୁ ମୁହଁ କରି ବସିଗଲେ ଏବଂ ମତ୍ସ୍ୟରୂପଧାରୀ ଭଗବାନଙ୍କ ଚରଣ ଚିନ୍ତନ କରିବାକୁ ଲାଗିଲେ। ଏ ଭିତରେ ଭଗବାନ କହିଥିବା ସମୟ ଆସି ପହଞ୍ଚିଗଲା। ରାଜା ଦେଖିଲେ ସମୁଦ୍ର ତାର ମର୍ଯ୍ୟାଦା ଲଙ୍ଘନ କରି ମାଡ଼ି ଆସିଲା। ପ୍ରଳୟକାଳୀନ ଭୟଙ୍କର ମେଘ ବର୍ଷିବାକୁ ଲାଗିଲା। ଦେଖୁ ଦେଖୁ ସମଗ୍ର ପୃଥିବୀ ଜଳରେ ବୁଡ଼ିଯିବାକୁ ବସିଲା। ତାହା ଦେଖି ରାଜା ଭଗବାନଙ୍କର ଆଜ୍ଞା ସ୍ମରଣ କଲେ ଏବଂ ଦେଖିଲେ ନୌକା ଆସିଗଲା। ତେଣୁ ସେ ଧାନ୍ୟ ତଥା ଅନ୍ୟ ବିହନ ସବୁ ନେଇ ସପ୍ତର୍ଷିମାନଙ୍କ ସହିତ ସେହି ନୌକାରେ ବସିପଡ଼ିଲେ। ସପ୍ତର୍ଷିଗଣ ବଡ଼ ଆଦରର ସହିତ ରାଜା ସତ୍ୟବ୍ରତଙ୍କୁ କହିଲେ, ରାଜନ, ତୁମେ ଭଗବାନଙ୍କୁ ଧ୍ୟାନ କର, ସେ ହିଁ ଆମମାନଙ୍କୁ ଏହି ସଙ୍କଟରୁ ଉଦ୍ଧାର କରି ଆମର କଲ୍ୟାଣ କରିବେ। ସେମାନଙ୍କ ଉପଦେଶ ଶୁଣି ରାଜା ଭଗବାନଙ୍କୁ ଧ୍ୟାନ କଲେ। ସେତେବେଳେ ସେହି ମହାନ ସମୁଦ୍ରରେ ଭଗବାନ ମତ୍ସ୍ୟ ରୂପରେ ପ୍ରକଟ ହୋଇଗଲେ। ମତ୍ସ୍ୟରୂପୀ ଭଗବାନଙ୍କ ଶରୀର ସୁବର୍ଣ୍ଣ ପରି ଝଟକୁ ଥାଏ, ତାଙ୍କ ଶରୀରର ବିସ୍ତାର ହୋଇଥାଏ, ଏକ ନିୟୁତ ଯୋଜନ। ତାହାଙ୍କ ଶରୀରରେ ଗୋଟିଏ ବିରାଟ ଶୃଙ୍ଗ ଉଠିଥାଏ। ଭଗବାନ ପ୍ରଥମରୁ ଯେପରି ଆଜ୍ଞା ଦେଇଥିଲେ ସେହି ଅନୁସାରେ ନୌକାଟିକୁ ବାସୁକି ନାଗ ଦ୍ୱାରା ଭଗବାନଙ୍କ ଶରୀରର ସେହି ଶୃଙ୍ଗରେ ବାନ୍ଧି ଦିଆଗଲା। ରାଜା ସତ୍ୟବ୍ରତ ପ୍ରସନ୍ନ ହୋଇ ଭଗବାନଙ୍କୁ ସ୍ତୁତି କଲେ। ପ୍ରଭୁ, ସଂସାରୀ ଜୀବମାନଙ୍କର ଆତ୍ମଜ୍ଞାନ ଅନାଦି ଅବିଦ୍ୟାରେ ଆବୃତ ହୋଇଯାଇଛି, ତେଣୁ ସେମାନେ ସଂସାରର ବିବିଧ କ୍ଲେଶ ଭାରରେ ପୀଡ଼ିତ ହେଉଛନ୍ତି। ଯେତେବେଳେ ଆପଣଙ୍କ ଅନୁଗ୍ରହରୁ
ସେମାନେ ଅନ୍ୟାୟାସରେ ଆପଣଙ୍କ ଶରଣକୁ ଆସିଯାଆନ୍ତି, ସେତେବେଳେ ଆପଣଙ୍କୁ ପାଇଯାଆନ୍ତି। ତେଣୁ ଆପଣ ହିଁ ହେଉଛନ୍ତି ଆମକୁ ବନ୍ଧନରୁ ମୁକ୍ତ କରି ବାସ୍ତବିକ ମୁକ୍ତି ପ୍ରଦାନ କରୁଥିବା ପରମ ଗୁରୁ। ଏହି ଜୀବ ହେଉଛି ଅଜ୍ଞାନୀ, ସେ ନିଜ କର୍ମରେ ବାନ୍ଧି ହୋଇ ରହିଛି। ସେ ସୁଖ ପାଇବା ଇଚ୍ଛାରେ ଦୁଃଖପ୍ରଦ କର୍ମ କରିଚାଲିଛି। ଯାହାଙ୍କୁ ସେବା କଲେ ସେହି ଅଜ୍ଞାନ ନଷ୍ଟ ହୋଇଯାଏ। ଆପଣ ହିଁ ହେଉଛନ୍ତି ସେହି ପରମ ଗୁରୁ। ଆପଣ ମୋର ହୃଦୟର ପାଶ କାଟି ଦିଅନ୍ତୁ। ନିଆଁରେ ତରଳାଇଲେ ଯେପରି ସୁନାରୂପାର ମଳ ନଷ୍ଟ ହୋଇଯାଏ ଓ ସେସବୁର ପ୍ରକୃତ ସ୍ୱରୂପ ଝଟକି ଉଠେ, ଆପଣଙ୍କ ସେବା କଲେ ସେହିପରି ଜୀବର ଅନ୍ତଃକରଣରେ ରହିଥିବା ଅଜ୍ଞାନ ରୂପ ମଳ ନଷ୍ଟ ହୋଇଯାଏ ଏବଂ ଜୀବ ତାର ବାସ୍ତବିକ ସ୍ୱରୂପରେ ସ୍ଥିତ ହୋଇଯାଏ। ସର୍ବଶକ୍ତିମାନ ଅବିନାଶୀ ପ୍ରଭୁ, ଆପଣ ହିଁ ହେଉଛନ୍ତି ଆମ ଗୁରୁଜନମାନଙ୍କର ମଧ୍ୟ ପରମ ଗୁରୁ। ତେଣୁ ଆପଣ ଆମର ମଧ୍ୟ ଗୁରୁ ହୋଇଯାଆନ୍ତୁ। ଯେତେ ସବୁ ଦେବତା, ଗୁରୁ ଓ ଅନ୍ୟାନ୍ୟ ସାଂସାରିକ ଜୀବ ଅଛନ୍ତି, ସେମାନେ ଯଦି ସ୍ୱତନ୍ତ୍ର ରୂପରେ ଏକାଠି ମିଶି କୃପା କରନ୍ତି, ତେବେ ତାହା ଆପଣଙ୍କ କୃପାର 10,000 ଭାଗରୁ ଭାଗେ ସହିତ ମଧ୍ୟ ସମାନ ହେବ ନାହିଁ। ପ୍ରଭୁ, ଆପଣ ସର୍ବଶକ୍ତିମାନ, ମୁଁ ଆପଣଙ୍କର ଶରଣ ଗ୍ରହଣ କରୁଛି। ଅନ୍ଧ ଅନ୍ଧକୁ ହିଁ ନିଜର ପଥ ପ୍ରଦର୍ଶକ କରିବା ଯାହା, ଅଜ୍ଞାନୀ ଜୀବ ଅଜ୍ଞାନୀକୁ ଗୁରୁ କରିବା ତାହା। ଆପଣ ହେଉଛନ୍ତି ସୂର୍ଯ୍ୟଙ୍କ ସମାନ ସ୍ୱୟଂ ପ୍ରକାଶ ଏବଂ ସମସ୍ତ ଇନ୍ଦ୍ରିୟମାନଙ୍କର ପ୍ରେରକ। ଆମେ ଆତ୍ମତତ୍ତ୍ୱର ଜିଜ୍ଞାସୁ ହୋଇ ଆପଣଙ୍କୁ ହିଁ ନିଜର ଗୁରୁ ରୂପେ ବରଣ କରିଛୁ। ଅଜ୍ଞାନୀ ମନୁଷ୍ୟ ଅଜ୍ଞାନୀମାନଙ୍କୁ ଯେଉଁ ଜ୍ଞାନୋପଦେଶ ଦିଅନ୍ତି, ତାହା ଅଜ୍ଞାନୀ ହିଁ ଅଟେ। ବରଂ ସେହି ଉପଦେଶ ଦ୍ୱାରା ସଂସାର ରୂପ ଘୋର ଅନ୍ଧକାର ଅଧିକ ପରିମାଣରେ ମାଡ଼ି ବସେ। କିନ୍ତୁ ଯେଉଁ ଅବିନାଶୀ ଓ ଅମୋଘ ଜ୍ଞାନ ଫଳରେ ମନୁଷ୍ୟ ଅନ୍ୟାୟାସରେ ନିଜର ବାସ୍ତବିକ ସ୍ୱରୂପକୁ ଉପଲବ୍ଧି କରେ, ଆପଣ ହିଁ ସେହି ଜ୍ଞାନ ପ୍ରଦାନ କରନ୍ତି। ଆପଣ ହେଉଛନ୍ତି ସକଳ ଲୋକର ସୁହୃଦ, ପ୍ରିୟତମ ଈଶ୍ୱର ଏବଂ ଆତ୍ମା। ଗୁରୁ ତାହାଙ୍କଠାରୁ ପ୍ରାପ୍ତ ହେଉଥିବା ଜ୍ଞାନ ଏବଂ ଅଭୀଷ୍ଟ ସିଦ୍ଧି ମଧ୍ୟ ହେଉଛି ଆପଣଙ୍କର ସ୍ୱରୂପ। ତଥାପି କାମନାର ବନ୍ଧନରେ ପଡ଼ିଯାଇ ଲୋକେ ଅନ୍ଧ ହୋଇଯାଆନ୍ତି। ଆପଣ ଯେ ସେମାନଙ୍କର ହୃଦୟରେ ନିବାସ କରନ୍ତି, ସେମାନେ ତାହା ଆଦୌ ଜାଣନ୍ତି ନାହିଁ। ଆପଣ ହେଉଛନ୍ତି ଦେବତାମାନଙ୍କର ମଧ୍ୟ ଆରାଧ୍ୟ ଦେବ। ଆପଣ ପରମ ପୂଜନୀୟ ପରମେଶ୍ୱର। ମୁଁ ଆପଣଙ୍କଠାରୁ ଜ୍ଞାନ ଲାଭ କରିବା ନିମନ୍ତେ ଆପଣଙ୍କ ଶରଣକୁ ଆସିଛି। ଭଗବାନ, ଆପଣ ପରମାର୍ଥକୁ ପ୍ରକାଶିତ କରୁଥିବା ବାଣୀ ଦ୍ୱାରା ମୋର ହୃଦୟ ଗ୍ରନ୍ଥି ଖୋଲି ଦିଅନ୍ତୁ ଏବଂ ନିଜ ସ୍ୱରୂପ ପ୍ରକାଶିତ କରିଦିଅନ୍ତୁ। ଶ୍ରୀଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ରାଜା ସତ୍ୟବ୍ରତ ଏପରି ପ୍ରାର୍ଥନା କରିବାରୁ ମତ୍ସ୍ୟ ରୂପଧାରୀ ପୁରୁଷୋତ୍ତମ ଭଗବାନ ପ୍ରଳୟ ଜଳରେ ବିହାର କରି ତାହାଙ୍କୁ ଆତ୍ମତତ୍ତ୍ୱ ଉପଦେଶ ଦେଲେ। ରାଜର୍ଷି ସତ୍ୟବ୍ରତଙ୍କୁ ଭଗବାନ ନିଜ ସ୍ୱରୂପର ସମ୍ପୂର୍ଣ୍ଣ ରହସ୍ୟ ବର୍ଣ୍ଣନା କରିବା ସହିତ ଉପଦେଶ ଛଳରେ ଜ୍ଞାନ, ଭକ୍ତି ଓ କର୍ମଯୋଗରେ ପରିପୂର୍ଣ୍ଣ ଦିବ୍ୟ ପୁରାଣ ଶୁଣାଇଲେ। ସେହି ପୁରାଣକୁ ମତ୍ସ୍ୟ ପୁରାଣ କୁହାଯାଏ। ଋଷିମାନଙ୍କ ସହିତ ନୌକାରେ ବସି ରହି ରାଜା ସତ୍ୟବ୍ରତ ଭଗବାନଙ୍କ ଦ୍ୱାରା ଉପଦିଷ୍ଟ ସନାତନ ବ୍ରହ୍ମସ୍ୱରୂପ ଆତ୍ମତତ୍ତ୍ୱକୁ ନିସନ୍ଦିଗ୍ଧ ରୂପେ ଶ୍ରବଣ କଲେ। ତାପରେ ପ୍ରଳୟ ଶେଷ ହୋଇଗଲାରୁ ଏବଂ ବ୍ରହ୍ମାଙ୍କର ନିଦ ଭାଙ୍ଗିଲାରୁ ହୟଗ୍ରୀବ ଅସୁରକୁ ବଧ କରି ଭଗବାନ ତାଠାରୁ ବେଦ ଛଡ଼ାଇ ଆଣିଲେ ଏବଂ ତାହା ବ୍ରହ୍ମାଙ୍କୁ ପ୍ରଦାନ କଲେ। ଭଗବାନଙ୍କ କୃପାରୁ ରାଜା ସତ୍ୟବ୍ରତ ଜ୍ଞାନ ଓ ବିଜ୍ଞାନରେ ସମ୍ପନ୍ନ ହୋଇ ଏହି କଳ୍ପରେ ବୈବସ୍ୱତ ମନୁ ହେଲେ। ନିଜର ଯୋଗ ମାୟା ବଳରେ ମତ୍ସ୍ୟ ରୂପ ଧାରଣ କରିଥିବା ଭଗବାନ ବିଷ୍ଣୁ ଏବଂ ରାଜର୍ଷି ସତ୍ୟବ୍ରତଙ୍କର ଏହି ସମ୍ବାଦ ଏବଂ ଶ୍ରେଷ୍ଠ ଆଖ୍ୟାନ ଶୁଣିଲେ ମନୁଷ୍ୟ ସକଳ ପ୍ରକାର ପାପରୁ ମୁକ୍ତ ହୋଇଯାଏ। ଯେଉଁ ମନୁଷ୍ୟ ଭଗବାନଙ୍କର ଏହି ଅବତାର ଲୀଳା ପ୍ରତିଦିନ କୀର୍ତ୍ତନ କରନ୍ତି, ତାହାଙ୍କର ସକଳ ସଂକଳ୍ପ ସିଦ୍ଧ ହୁଏ ଏବଂ ତାଙ୍କୁ ପରମ ଗତି ମିଳିଯାଏ। ପ୍ରଳୟକାଳୀନ ସମୁଦ୍ରରେ ବ୍ରହ୍ମା ଶୋଇପଡ଼ିଥିବା ବେଳେ ତାହାଙ୍କର ସୃଷ୍ଟି ଶକ୍ତି ଲୁପ୍ତ ହୋଇଯାଇଥିଲା। ତେଣୁ ତାହାଙ୍କ ମୁଖରୁ ବାହାରି ପଡ଼ିଥିବା ଶ୍ରୁତିମାନଙ୍କୁ ଚୋରାଇ ନେଇ ହୟଗ୍ରୀବ ଦୈତ୍ୟ ପାତାଳକୁ ଚାଲିଯାଇଥିଲା। ଯେଉଁ ଭଗବାନ ତାହାକୁ ମାରି ସେହିସବୁ ଶ୍ରୁତି ଆଣି ବ୍ରହ୍ମାଙ୍କୁ ଫେରାଇଦେଲେ ଏବଂ ସତ୍ୟବ୍ରତ ତଥା ଋଷିମାନଙ୍କୁ ବ୍ରହ୍ମତତ୍ତ୍ୱ ଉପଦେଶ ଦେଲେ, ଲୀଳାରେ ମତ୍ସ୍ୟ ରୂପ ଧରିଥିବା ଓ ସମସ୍ତ ଜଗତର ପରମ କାରଣ ହୋଇଥିବା ସେହି ଭଗବାନଙ୍କୁ ମୁଁ ନମସ୍କାର କରୁଛି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ 82 ଅଷ୍ଟାଦଶ ସାହସ୍ୟାଂ ପାରମହଂସ୍ୟାଂ
संहितायाम अष्टम स्कंदे मत्स्यावतार चरितानुवर्णनम नाम चतुर्विंशो अध्यायः इति अष्टमः स्कंदः समाप्तः।